ନମସ୍କାର। टूट गया, टूट गया, टूट गया। क्या टूट गया? दिल टूट गया? नहीं। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଣିପୁର ଆଉ ଆସାମରେ ପହଞ୍ଚୁଛନ୍ତି, ଆସାମରୁ ଫେରୁଛନ୍ତି, ସେତେବେଳେ ଗଣମାଧ୍ୟମ ପାଇଁ ଯୋଉ ଟାସ୍କ ଦିଆହେଇଛି, ମାନେ କିଛି ଗୋଦି ମିଡିଆ, ଆଗ ଧାଡିର ଗଣମାଧ୍ୟମ ପାଇଁ ଯୋଉ ଟାସ୍କ ଦିଆହେଇଛି, ସେ ଟାସ୍କ ହଉଛି टूट गया, टूट गया, ମାନେ ଭାଙ୍ଗିଗଲା, ଭାଙ୍ଗିଗଲା, ଭାଙ୍ଗିଗଲା। କିଏ ଭାଙ୍ଗିଗଲା? ଭାରତ ଭାଙ୍ଗିଗଲା। ଭାରତ ପାକିସ୍ତାନର ଦୋସ୍ତି ଭାଙ୍ଗିଗଲା, କାରଣ ଦୋସ୍ତି ପୁଣି ଆଉଥରେ କ୍ରିକେଟ ମ୍ୟାଚ ହବ ନା, ଦୋସ୍ତି ଭାଙ୍ଗିଗଲା। କିଏ ଭାଙ୍ଗିଗଲା? अरे यार, टूट गया। क्या टूट गया? ବିଜେଡି टूट गया। ବିଜେଡି ଭାଙ୍ଗିଯିବ, ଆରଜେଡି କଂଗ୍ରେସ ମେଣ୍ଟ ଭାଙ୍ଗିଯିବ, ଇଣ୍ଡିଆ ମେଣ୍ଟ ଭାଙ୍ଗିଯିବ। सब टूट जाएंगे, टूट जाएंगे, टूट जाएंगे। एक ही नाम रह जाएंगे, वो है नरेंद्र मोदी। କାରଣ ମଣିପୁର ଆଉ ଆସାମରୁ ଯୋଉ ଫଟୋଚିତ୍ର ଆସିଛି, ମଣିପୁର ଆସାମରୁ ଯୋଉ ଖବର ଆସିଛି, followed by Nepal Gen Z movement, ନେପାଳର ଅବସ୍ଥାକୁ ଦେଖିଲା ପରେ ଭାରତ ବର୍ଷରେ ସୋସିଆଲ ମିଡିଆରେ, ଗଣମାଧ୍ୟମରେ ଯୋଉମାନେ ଦେଖିଛନ୍ତି, ଅବଶ୍ୟ ସେମାନେ ଶ୍ରୀଲଙ୍କାକୁ ଦେଖିଛନ୍ତି, ବାଂଲାଦେଶକୁ ଦେଖିଛନ୍ତି, କିନ୍ତୁ ନଗଦ ନେପାଳକୁ ଯୋଉ ଅବସ୍ଥାରେ ଦେଖିଛନ୍ତି ଏବଂ ଯୋଉ ଅବସ୍ଥାରେ ଭାରତକୁ ଏଇ ସମୟରେ ଦେଖୁଛନ୍ତି ବା ଭାରତ ସରକାରଙ୍କୁ ଏଇ ସମୟରେ ଦେଖୁଛନ୍ତି, ସେତେବେଳେ ମନ ଭିତରେ ଯୋଉ କୌତୁହଳତା ସୃଷ୍ଟି ହେଇଛି, ମନ ଭିତରେ ଯୋଉ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ତାକୁ ଅତିକ୍ରମ କରିବା ପାଇଁ ଭାରତୀୟ ଜନତା ପାର୍ଟି ପାଖରେ ଗୋଟାଏ ମସଲା, ଗୋଟାଏ ଏଜେଣ୍ଡା, टूट गया, टूट गया, टूट गया। ଯେହେତୁ ସେମାନେ ସବୁ ତୁଟି ଗଲେ, ତେଣୁ ଆମେ ପୁରା ହିରୋ ହେଇକିରି ଛିଡା ହେଇଗଲୁ। 864 ଦିନ ପରେ, ସରକାରୀ ତଥ୍ୟ ଅନୁସାରେ 300 ଉପରେ ଲୋକ ମରିଯିବା ପରେ, 60,000 ଲୋକ ଆଶ୍ରୟସ୍ଥଳୀରେ ରହୁଥିବା ଅବସ୍ଥାରେ ନରେନ୍ଦ୍ର ମୋଦି ପହଞ୍ଚିଲେ। କେତେ ଦାବି ହେଲା, କେତେ ଆଲୋଚନା ହେଲା, ପାର୍ଲାମେଣ୍ଟରେ ଦାବି ହେଲା, ସମସ୍ତେ ସମ୍ବେଦନଶୀଳତା ପ୍ରକାଶ କଲେ। ରାହୁଲ ଗାନ୍ଧୀ ବାରମ୍ବାର ଗଲେ, ଯୋଉମାନେ ସଫରର ହେଇଛନ୍ତି ତାଙ୍କ ପାଖରେ ପହଞ୍ଚିଲେ, ଯୋଉ ଯୋଉ ଗିର୍ଜା ଘର, ଯୋଉ ଯୋଉ ମନ୍ଦିର ଜଳା ହେଇଛି ସେଠି ଯାଇ ପହଞ୍ଚିଲେ, ଲୋକଙ୍କ ପାଖରେ ଛିଡା ହେଲେ, ଲୋକ ଭୋ ଭୋ ହେଇକିରି କାନ୍ଦିଲେ। ଆସିକି ପାର୍ଲାମେଣ୍ଟର ସମସ୍ତ ବିରୋଧୀ ଦଳ କହିଲେ, ନରେନ୍ଦ୍ର ମୋଦି ଆପଣ ଏ ଦେଶର ପ୍ରଧାନମନ୍ତ୍ରୀ। ଭାରତୀୟ ଜନତା ପାର୍ଟିର ନେତା ପଛରେ ବା ଆଗରେ ହଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ। ଏହା କୁକି ଆଉ ମୈଥେଇଙ୍କ ଭିତରେ ଗୋଟେ ଦଙ୍ଗା ଭିଆଣ କରାହେଇଛି। ଜ୍ୟୋତି ବସୁ, ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ, ଗୋଟେ କଥା କହିଥିଲେ, ଯଦି ସରକାର ଚାହିଁବେ ତେବେ ରାଜ୍ୟରେ ଗୋଟିଏ ହେଲେ ଦଙ୍ଗା ହେବ ନାହିଁ। ଦଙ୍ଗା ଭିଆଣ ହେଇଛି। ଲୋକେ ଫ୍ରଷ୍ଟ୍ରେସନରେ ସୁଇସାଇଡ କରି ମରୁଛନ୍ତି ଆଶ୍ରୟ ଘରେ, ଲୋକ ଔଷଧ ଟିକେ ନ ପାଇ ମୃତ୍ୟୁବରଣ କରୁଛନ୍ତି, ପିଲାମାନେ ସ୍କୁଲରୁ ବଞ୍ଚିତ ଅଛନ୍ତି, କଲେଜ ଯାଇପାରୁନାହାନ୍ତି, ଆପଣ ଟିକେ ଯାଆନ୍ତୁ। ପ୍ରଧାନମନ୍ତ୍ରୀଙ୍କର ଗୋଟାଏ ଜିଦ୍ଦି, ମୁଁ ଯିବି ନାହିଁ, ମୁଁ ଯିବି ନାହିଁ, ମୁଁ ଯିବି। 864 ଦିନ ପରେ ପ୍ରଧାନମନ୍ତ୍ରୀ କହିଲେ ନଗଲେ ନ ଚଳେ, ଯୋଉ ଅବସ୍ଥା ବର୍ତ୍ତମାନ ଭାରତ ବର୍ଷରେ। ତେଣିକି ଯାହା ହେଲା ତାକୁ ଲୋକେ ଗଣମାଧ୍ୟମରେ ଦେଖିଲେ। ସେଠି ଏବେ ରାଷ୍ଟ୍ରପତି ଶାସନ ଜାରି ହେଇଛି। ଗଣମାଧ୍ୟମରେ ଲୋକ ବହୁ କଥା ଦେଖିଛନ୍ତି, ସେ ଯୋଉ ବିଭତ୍ସ ଦୃଶ୍ୟ, ଜଣେ ସୈନିକଙ୍କ ପତ୍ନୀକୁ କିଭଳି ପ୍ୟାରେଡ କରାହେଲା ଏବଂ ସେତେବେଳର ମୁଖ୍ୟମନ୍ତ୍ରୀ କହିଲେ ଏଭଳି ଅନେକ ଘଟଣା ଘଟିଛି, ଗୋଟାଏ ଘଟଣା ନୁହଁ। ଆପଣ ମାନେ 19 ଦିନ ପୂର୍ବର ଘଟଣା ସୋସିଆଲ ମିଡିଆରେ ଦେଖୁଛନ୍ତି, 19 ଦିନ ଭିତରେ ଆଉ କିଛି କିଛି ଘଟି ଯାଇଛି। ସେ ଦୃଶ୍ୟ ଯେକୌଣସି ସମ୍ବେଦନଶୀଳ ମଣିଷର ମୁଣ୍ଡକୁ ବିଚଳିତ କରିବ, କରିବ, କରିବ। ଜଣଙ୍କୁ କଲା ନାହିଁ, ସିଏ ହଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ। 864 ଦିନ ପରେ ଗୋଟେ ଇଭେଣ୍ଟ କରିବାକୁ ଯେତେବେଳେ ପହଞ୍ଚିଲେ, ରାଷ୍ଟ୍ରପତି ଶାସନ ଥାଇ, Manipur is in shock, Manipur ସକ୍ରେ ଅଛି, ଓଡ଼ିଆରେ କହିଲେ ମଣିପୁର ଶୋକ ପାଳୁଛି। ସେତେବେଳେ ପ୍ରଧାନମନ୍ତ୍ରୀ ଯେତେବେଳେ ଯାଉଛନ୍ତି, କଡ଼ରେ ନାଗା ଡ୍ୟାନ୍ସ ହଉଛି, ନୃତ୍ୟ ହଉଛି, ସଙ୍ଗୀତ ହଉଛି ଏବଂ ଯୋଉ ଇଣ୍ଟରାକ୍ସନ ହଉଛି ପ୍ରଧାନମନ୍ତ୍ରୀଙ୍କ ସହିତ ପିଲାମାନଙ୍କର, ତାର ଭଏସକୁ ମ୍ୟୁଟ କରିକି, ଅର୍ଥାତ୍ ବିନା ଶବ୍ଦରେ ସେ କଥାକୁ ପ୍ରଚାର କରାହଉଛି। ଲୋକ ଭୋ ଭୋ ହେଇ କାନ୍ଦୁଛନ୍ତି। କାନ୍ଦିକିରି କଣ କହୁଛନ୍ତି ତାହା ଭାରତବାସୀ ଜାଣିବାର ଅଧିକାର ସତେ ଯେମିତି ନାହିଁ। ଇଏ ସମୟ ଭିତରେ ଗୋଟେ ପ୍ରଚାର ଚାଲିଛି, टूट जाएगा, टूट जाएगा, टूट जाएगा। ସେ ତ ତୁଟିଯିବେ, ତେଣୁ ଆମ ସହିତ ଯୋଡି ହେଇ ଯାଅ। ଅବସ୍ଥା ସେଇଆ ନୁହେଁ ଯାହା ସରକାର ପ୍ରଚାର କରୁଛନ୍ତି। ଖବରଦାତାଙ୍କୁ ଟିକିଏ ତ ଟିକିଏ ଚେନାଏ ତ। ସତ ଖବର, ଚେନ୍ନାଇ ଆଲୋକ, ଚେନ୍ନାଇ ଆଲୋକ ଲୋକଙ୍କ ପାଖରେ ପହଞ୍ଚେଇବାର ଅଛି। ସରକାର ପେଡ୍ ନ୍ୟୁଜ ତିଆରି କରନ୍ତି, ଏକଥା କହୁଛନ୍ତି ମୋଦିଙ୍କର ଜଣେ କ୍ୟାବିନେଟ ମନ୍ତ୍ରୀ ନୀତିନ ଗଡକରୀ। ବା ନୀତିନ ଗଡକରୀ କହିବା କଥା, ତାଙ୍କ ବିରୁଦ୍ଧରେ ପ୍ରଚାର କରିବା ପାଇଁ ତାଙ୍କ ସରକାର ପେଡ୍ ନ୍ୟୁଜର ଭରସା ନିଅନ୍ତି, ପେଡ୍ ନ୍ୟୁଜର ଆବଶ୍ୟକତା କରନ୍ତି। ଯୋଉ ସରକାର ପେଡ୍ ନ୍ୟୁଜ କରେ ବୋଲି ଜଣେ କ୍ୟାବିନେଟ ମିନିଷ୍ଟର କହୁଛନ୍ତି, ସେ ସରକାର ନିଜର ମହାପୁରୁ ଲାଇଭଲି, ସେ କଣ ଗଲା କାଲି ଶୁଣିଲେ ଯେ ସେ ଶିବ ହେଇଗଲେଣି। ୟା ପୂର୍ବରୁ ରାମ ଥିଲେ, ତା ପୂର୍ବରୁ ନନ୍ ବାୟୋଲୋଜିକାଲ ଥିଲେ, ତାଙ୍କୁ ଜଣେ ବିଷ୍ଣୁଙ୍କର ଅବତାର ବୋଲି କହିଥିଲେ। ସେ ଏବେ ଶିବ ହେଇକି, ନୀଳକଣ୍ଠ ହେଇକିରି ଗରଳ ପାନ କରୁଛନ୍ତି। ତେଣୁ ପେଡ୍ ନ୍ୟୁଜ ମାଧ୍ୟମରେ ଲୋକଙ୍କୁ ପ୍ରଭାବିତ କରାଯାଏ। ଗଣମାଧ୍ୟମ ଟିକେ ତ ସଚେତନ ହବା କଥା। ଗଣେଶ କେବେ କ୍ଷୀର ପିଇଥିଲେ? କିନ୍ତୁ 2000 ଟଙ୍କା ଗୋଟେ କାଗଜ ଭିତରେ ଚିପ୍ସ କେମିତି ଲାଗିବ? କିନ୍ତୁ ଗଣମାଧ୍ୟମ କୋଉ ପ୍ରକାର ଡ୍ରମ୍ ପିଟିକି ନାଚୁଥିଲେ, ଚିପ୍ସ ଲାଗିଛି, ଚିପ୍ସ ଲାଗିଛି, ଚିପ୍ସ ଲାଗିଛି। ଏ ଯୋଉ ପେଡ୍ ମିଡିଆ, ଯୋଉ କଥା, ଯୋଉ ତଥ୍ୟ ପ୍ରକାଶ କରୁଛି, ମୂଳ ତଥ୍ୟ ଭିତରେ ରହିଯାଉଛି, ଭିତରେ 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 କ୍ୟାନ୍ସର ହେଇ ହେଇ ଚରି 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 ଗଲାଣି। କିନ୍ତୁ ପେଡ୍ ନ୍ୟୁଜ ମାଧ୍ୟମରେ ତୁଟ ଗୟା, ତୁଟ ଗୟା, ତୁଟ ଗୟା। ଆପଣ ଟିକେ ମନେ ପକାନ୍ତୁ, ସଂସଦୀୟ ଦଳର ବୈଠକ ବସେଇ ମୋଦି ନିଜକୁ ନିଜେ ନେତା ନିର୍ବାଚିତ କରେଇ ପାରି ନାହାନ୍ତି। ନିଜ ଦଳରେ ଏପର୍ଯ୍ୟନ୍ତ ଅଧ୍ୟକ୍ଷ ତିଆରି ହେଇପାରୁନାହାନ୍ତି। ଅଧ୍ୟକ୍ଷ ସେତେବେଳେ କହିଥିଲେ, ଆମେ ଆରଏସଏସ ର ହାତ ଧରି ଚାଲିବୁନି। ଜେପି ନଡ୍ଡା ଆଜି ଦାୟିତ୍ୱରେ ଅଛନ୍ତି। ଶାସକ ଦଳର ଅଧ୍ୟକ୍ଷ। ଅଦରୱାଇଜ we don't ବଦର କୋଉ ଦଳର କିଏ ଅଧ୍ୟକ୍ଷ ହେବେ, କିଏ ଅଧ୍ୟକ୍ଷ ନ ହେବେ। ଆମେ କେବଳ ବଦର କରୁଛୁ ଆପଣଙ୍କ ପାଇଁ। ଆପଣ ଯଦି ଆମର ଏ କାର୍ଯ୍ୟକ୍ରମକୁ ୟୁଟ୍ୟୁବରେ ଦେଖୁଛନ୍ତି, ବାରମ୍ବାର ଅନୁରୋଧ କରୁଛୁ, ଏବେ ମଧ୍ୟ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛୁ, ଲାଇକ୍ କରନ୍ତୁ, ଡିସଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କିନ୍ତୁ ସବସ୍କ୍ରାଇବ ନିଶ୍ଚିତ କରନ୍ତୁ। ତଳେ ଯୋଉ ଘଣ୍ଟି ଚିହ୍ନ ଅଛି, ସେ ଘଣ୍ଟିରେ ଚାପ ଦେଲେ ଆପଣ ଆମ କାର୍ଯ୍ୟକ୍ରମର ସବସ୍କ୍ରାଇବର ହେଇପାରିବେ। ଆପଣଙ୍କର ସବସ୍କ୍ରିପସନ ଆମ ପାଇଁ is a big inspiration. ଏ ସାମାନ୍ୟ କଥା, ଘଣ୍ଟିରେ ଚାପ ଦେବେ, ଆମ କାର୍ଯ୍ୟକ୍ରମର ସବସ୍କ୍ରାଇବର ହେବେ। ଏବେ ଆସିବା ପୁଣି ସେଇ ଆଲୋଚ୍ୟ ବିଷୟବସ୍ତୁ। ଏବେ ଦଳର ଅଧ୍ୟକ୍ଷ ଦଳ ତିଆରି କରିପାରୁନି। ଆରଏସଏସ କହୁଛି, ଯଦି ଆମ ଆରଏସଏସ କଥା ହେଇଥାନ୍ତା, ଆରଏସଏସ ର ଗୋଟେ ଲିଙ୍କ ହଉଛି ଭାରତୀୟ ଜନତା ପାର୍ଟି, ଆରଏସଏସ ର ଗୋଟେ ଅଂଶ ହଉଛି ଭାରତୀୟ ଜନତା ପାର୍ଟି। ଆମେ ଯଦି ବିଜେପି ଦାୟିତ୍ୱରେ ଥାନ୍ତୁ, ଆମେ କେବେଠୁ ଅଧ୍ୟକ୍ଷ ନିର୍ବାଚିତ କରିସାରନ୍ତୁ। ସେମାନେ କରିପାରୁନାହାନ୍ତି। ଇଏ ସେ କଲେ କରିବେ, ନହେଲେ ନାହିଁ। ଆଉ ଗୋଟେ ଖୁଣ୍ଟ, ମୋଦି କହିଥିଲେ 75ରେ ଯୋଉମାନଙ୍କୁ 75 ହବ, ସେମାନେ ଅବସର ଗ୍ରହଣ କରିନେବା ଉଚିତ। ତାଙ୍କର ଗୁରୁ ଲାଲକୃଷ୍ଣ ଆଡବାନୀ ମଧ୍ୟ ଟେକ୍ନିକରେ ଅବସର ନବାକୁ ବାଧ୍ୟ ହୋଇଥିଲେ। ଏପରିକି ଭାରତର ରାଷ୍ଟ୍ରପତି ମଧ୍ୟ ବନିପାରିଲେ ନାହିଁ ମୋଦି ପ୍ରଧାନମନ୍ତ୍ରୀ ଥିବା ସମୟରେ, ବିଜେପି ପାଖରେ ସମସ୍ତ ଶକ୍ତି ଥିବା ସମୟରେ। ମୋଦି ଯେତେବେଳେ 75ରେ ପହଞ୍ଚୁଛନ୍ତି, ତାଙ୍କର ଯେତେବେଳେ ଗ୍ରାଫ ଖସୁଛି, ତାଙ୍କର ଆଚିଭମେଣ୍ଟକୁ ଲୋକ ଲେନ୍ସ ପକେଇ ଦେଖୁଛନ୍ତି, କୋଉଠି ଅଛି, କୋଉଠି ଅଛି, କୋଉଠି ଅଛି, ପାଉନାହାନ୍ତି। କୋଉ ଆଚିଭମେଣ୍ଟକୁ ଆମେ ଦେଖେଇବୁ? ସେତେବେଳେ ପେଡ୍ ନ୍ୟୁଜର ଆବଶ୍ୟକତା ଏବଂ ତୁଟ ଗୟା, ତୁଟ ଗୟା, ତୁଟ ଗୟା, ବିଜେଡି ତୁଟ ଗୟା, ଇଣ୍ଡିଆ ମେଣ୍ଟ ତୁଟ ଗୟା, ଆରଜେଡି କଂଗ୍ରେସ ଆଲିଆନ୍ସ ତୁଟ ଗୟା, ସବୁ ତୁଟ ଗୟା, ତେଣୁ ହମ ଖଡେ ହୋ ଗଏ। ଏଇ ହଉଛି ଯୁକ୍ତି, ଏଇ ହଉଛି ଲଜିକ। କିନ୍ତୁ 2 ବର୍ଷ ଲାଗିଲା ଅବଶ୍ୟ ମୋଦିଙ୍କୁ ଆତ୍ମବିଶ୍ୱାସ ତିଆରି କରିବା ପାଇଁ ଯେ ସେ ନାଚ ପାଟି ପଛେ ହଉ, ତା ଭିତରେ ଗୋଟେ ଫଟୋ ଆସୁ ଯେ ଆମ୍ଭେ ମଣିପୁର ଗସ୍ତ କଲୁ। ମଣିପୁର ହଉ କି ଆସାମ ହଉ, ଡବଲ ଇଞ୍ଜିନର ସରକାର। ଟିକେ କହିଦଉ ପେଡ୍ ନ୍ୟୁଜର ଇମ୍ପାକ୍ଟ କେତେ। ଓଡ଼ିଶାରେ ଆଲୋଚନା ହବାର, ବହୁତ କଥା ଆଲୋଚନା ହବାର ଆବଶ୍ୟକତା ଅଛି। ବର୍ଷକର ଉପର ଆଉ ଶିଶୁ ସରକାର ନୁହଁ। ମାନେ 1, 2, 3, 4 ଛାଡନ୍ତୁ, ଲୋକଙ୍କର ପ୍ରଥମ ଆଲୋଚନା ହବାର ଅଛି ସ୍ୱାସ୍ଥ୍ୟ। ଲୋକଙ୍କ ହାତରେ ଯୋଉ ବିଏସକେୱାଇ କାର୍ଡ ଦିଆ ହେଇଥିଲା, ତାକୁ ଛଡେଇ ଆଣିକି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକି ସେତେବେଳେ ପରିବାରକୁ ଗୋଟେ କାର୍ଡ ଦେଇଥିଲେ। ଆଙ୍କର ପ୍ରଚାର ଦରକାର। ଯଦି ପରିବାରରେ ଚାରି ମେମ୍ବର, ତେବେ 1000 ପରିବାର ଥିଲେ 4000 କାର୍ଡ ଲୋକଙ୍କୁ ଦିଆହେଇଛି। ନୂଆ ସଫ୍ଟୱେୟାର ଲୋକଙ୍କୁ ଆଡ କରାହେଇଛି। ଲୋକ ଯୋଉ ସ୍ୱାସ୍ଥ୍ୟ ସେବା ସେତେବେଳେ ପାଉଥିଲେ, ଗାଁର ଲୋକଟା ପାଉଥିଲା, ସହରର ଲୋକଟା ପାଉଥିଲା, ଗରିବ ଲୋକଟା ପାଉଥିଲା, ସମାନ। ତାଠୁ ଉପର କଥା କହୁନୁ। ସରକାର ସବୁବେଳେ ଆଗକୁ ଆଗକୁ ବଢିବ, ଉପର ଉପରକୁ ଚିନ୍ତା କରିବ। ସମାନ ସ୍ୱାସ୍ଥ୍ୟ ସେବାଟା ପାଉଛି କି, ସେ ବିଷୟରେ ଆଲୋଚନା କରିବା ପାଇଁ ଆମ ଗଣମାଧ୍ୟମ ଲୋକଙ୍କର ଇସ୍ୟୁଟା ସେଟା କାହିଁ ପ୍ରଚାର କରିବ? ସେଇଟା ପ୍ରଚାର କଲେ ସରକାରଙ୍କର ବିଷୟ ଦୃଷ୍ଟିକୁ ଆସିବେ। ତେଣୁ ତୁଟ ଗୟା, ତୁଟ ଗୟା, ତୁଟ ଗୟା। ସରକାର ଯାହା କହିବେ, ଆମେ ତାକୁ ପ୍ରଚାର କରିବୁ। ଏକ ପେଡ ମା କେ ନାମ। ଏବେ ଆଡଭର୍ଟାଇଜମେଣ୍ଟ, ଅସ୍ମିତାର ସରକାର, ବିଜ୍ଞାପନ ଦେଖୁଥିଲୁ, ଏକ ପେଡ ମା କେ ନାମ। ଏଇଟା କୋଉ ଓଡିଆ ଭାଷା, ସେ କଥା ଅସ୍ମିତା ବାଲାଙ୍କୁ ମାଲୁମ। କିନ୍ତୁ ଆମେ ଯାହା ବୁଝିଲୁ, ଆମେ ହିନ୍ଦୀ ଟିକେ ଟିକେ ବୁଝୁ ତ, ମା ନାଁରେ ଗୋଟାଏ ଗଛ। ଓଡିଶା ସରକାର ଲଗେଇବେ 75 ଲକ୍ଷ ଗଛ। 75 ଲକ୍ଷ ଚାରା କୋଉଠୁ ଆଣିବେ? ଯଦି 75 ଲକ୍ଷ ଗଛ ଚାରା ଲଗେଇବାର ଉଦ୍ଦେଶ୍ୟ ଅଛି, ତେବେ ସୁନ୍ଦରଗଡ଼ ଠାରୁ ନିୟମଗିରି ଯାଏଁ, ଯୋଉଠି ଯୋଉଠି ଲୋକ ଉତ୍ଖାତ ହଉଛନ୍ତି, ଜଙ୍ଗଲ କଟା ହଉଛି, ମୋହନ ମାଝୀଙ୍କୁ ଆଦିବାସୀ ବୋଲି କାଳେ ସମ୍ମାନ ଦେଇକି ମୁଖ୍ୟମନ୍ତ୍ରୀ କରାହେଇଛି। ତାଙ୍କର ଆଦିବାସୀ ଭାଇ ଭଉଣୀ ମାନଙ୍କୁ ରାତି ପାଇଲେ ଯୋଉ କାରଣ ପାଇଁ ମାଓବାଦୀ କହି ମୁହଁରେ କପଡା ଭିଡିକି ଦେଖାହଉଛି, କାରଣ ଜଲ ଜମିନ ଜଙ୍ଗଲ ଲୁଟିବା ପାଇଁ ଆଦାନୀ ଅମ୍ବାନୀ ରେଡି ହେଇକି ଅଛନ୍ତି। ଆଦାନୀ ଅମ୍ବାନୀ ଜାତୀୟ ରେଡି ହେଇକି ଅଛନ୍ତି। ମୋଦି ମଧ୍ୟ ସେଇଥିପାଇଁ ମଣିପୁର ଯାଇଥିଲେ, କାରଣ ମଣିପୁରର ଘଞ୍ଚ ଜଙ୍ଗଲ ତଳେ ମଧ୍ୟ ମିନେରାଲ୍ସ ଅଛି। He is less India's prime minister, he is more Adani's prime minister. ତେଣୁ 75 ଲକ୍ଷ ଚାରା କୋଉଠୁ ଆଣିବେ? 75 ଲକ୍ଷ ଚାରା କୋଉଠି ଅଛି, ସେ କଥା କିଏ ପ୍ରଶ୍ନ କଲେ? 5 ବର୍ଷରେ 30,000 କିଲୋମିଟର ରାସ୍ତା ଆମ ଓଡ଼ିଶା ସରକାର ତିଆରି କରିବେ। ସରକାର ଘୋଷଣା କଲା ବେଳକୁ ଅଲରେଡି ବର୍ଷେ 3 ମାସ ଖଣ୍ଡେ ସରିଲାଣି। ତମାମ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ରାଜପଥ ରହିଛି ଲେସ୍ ଦ୍ୟାନ୍ 5000 କିଲୋମିଟର ବା 5000 କିଲୋମିଟରରୁ କମ୍। ବାକି 4 ବର୍ଷ ଧରି ନିଆଯାଉ ଗ୍ରେସ୍ ମିଶେଇକିରି 30,000 କିଲୋମିଟର ରାସ୍ତା ମୋହନ ମାଝୀ ତିଆରି କରିବେ। ସେ କହିଲା ବେଳେ ପ୍ରେସକୁ ଟ୍ରିଟ୍ ଦେଇଥିବେ, ଟ୍ରିଟ୍କୁ ବେଖାତିର କରିପାରିବେ ନାହିଁ, ଅସମ୍ମାନ କରିପାରିବେ ନାହିଁ। ତେଣୁ ଏମାନେ ମଧ୍ୟ କହିଦେଲେ ଯେ 30,000 କିଲୋମିଟର ରାସ୍ତା 500 ମାତ୍ର ସେତୁ, 30,000 କିଲୋମିଟର ରାସ୍ତା 500 ସେତୁ ଆସନ୍ତା 5 ବର୍ଷ ଭିତରେ ପ୍ରତିଷ୍ଠା ହେଇଯିବ। ଭାବିବା ଦରକାର ଥିଲା, ଯଦି ରାସ୍ତା ଭୁବନେଶ୍ୱରରୁ ତିଆରି ହୁଏ ତେବେ ନ୍ୟୁୟର୍କରେ ପହଞ୍ଚିବା ପାଇଁ 13,000 କିଲୋମିଟର ସଡ଼କ ପଥ ହେଇଗଲେ ଜଣେ ସାଇକେଲ ଚଲେଇକି ନ୍ୟୁୟର୍କରେ ପହଞ୍ଚି ଯାଇପାରିବ। କିନ୍ତୁ ସେ କଥା କାହା ମୁଣ୍ଡରେ କଣ ଦରକାର ନାହିଁ। ସରକାରଙ୍କର ଏଜେଣ୍ଡାକୁ ଇମ୍ପ୍ଲିମେଣ୍ଟ କରାଇବା ଏକମାତ୍ର ଆବଶ୍ୟକତା ହେଇଯାଇଛି। ପୁଣି ହାଇୱେ କଲେ କିଲୋମିଟରକୁ ଖର୍ଚ୍ଚ କେତେ? 13 ଲକ୍ଷ ଟଙ୍କା ଖର୍ଚ୍ଚ। 30,000 କିଲୋମିଟର କହିଛନ୍ତି ମୋହନ ମାଝୀ କରିବେ, ଆମେ ଛାପିଦବୁ। ତେଣୁ ଗଣମାଧ୍ୟମ ଯୋଉ ବିଭ୍ରାନ୍ତକର ଖବର ଛାଡୁଛି ତା ପଛରେ ଉଦ୍ଦେଶ୍ୟ ହଉଛି ବାଇରେ ନେପାଳକୁ ଦେଖନା, ଟିକେ ମୋଦିଙ୍କ ମୁହଁକୁ ଚାହିଁତା, ଟିକେ ଶାହାଙ୍କ ଉପରେ ଭରସା ରଖିଥା। ଏବେ ଘରେ ଯେତେବେଳେ ହାଣ୍ଡି ମାଙ୍କଡ ଚିତ ମାରୁଛି, ସେତେବେଳେ ସାଧାରଣ ଜନତା ଭିତରକୁ ସେଇ ପ୍ରଶ୍ନ ଉଠିବ ଯୋଉ ପ୍ରଶ୍ନ ନେପାଳର ଜନତାଙ୍କ ପାଖରେ ଉଠିଛି। ଟିକେ ଦେଖନ୍ତୁ, ଟିପ ମାରିକି ଦେଖନ୍ତୁ, ବଡ ବଡ ନେତାମାନଙ୍କର ପିଲାମାନେ ଦେଶରେ ପଢନ୍ତି ନା ବିଦେଶରେ ପଢନ୍ତି, ତାପରେ କହିବେ ପ୍ରାଇଭେଟରେ ପଢନ୍ତି ନା ସରକାରୀ ସ୍କୁଲ କଲେଜ ୟୁନିଭର୍ସିଟିରେ ପାଠ ପଢନ୍ତି। ପାଣି ଯୋଉ ପିଅନ୍ତି ସେ ପାଣି କିଣା ପାଣି ପିଅନ୍ତି ନା କୂଅ ଗାଡିଆ ପୋଖରୀ ସପ୍ଲାଇ ଟ୍ୟାପରେ ଆସୁଥିବା ପାଣିକୁ ଠକ୍ ଠକ୍ କରି ପାନ କରନ୍ତି? ଆମ ପାଣିକୁ ବିଷ କଲା କି, ସେଠି ପ୍ରଶ୍ନ ଉଠିବ। ଆମ କଳ କାରଖାନା ଏଠି ଯୋଉ ତିଆରି ହେଇଛି ସେମାନେ କେତେ ଗୁହ ଆମ ପାଣିରେ ପକଉଛନ୍ତି, ସେ କଥା ମଧ୍ୟ ଉଠିବ। ସାରା ଭାରତ ବର୍ଷରେ 112ରୁ 14 ଜଣ କିଡନୀ ଆଫେକ୍ଟେଡ ପେସେଣ୍ଟ ହେଲା ବେଳକୁ ଓଡ଼ିଶାରେ ସେ ସଂଖ୍ୟା 19ରୁ 20 କାହିଁକି, ସେ ପ୍ରଶ୍ନ ମଧ୍ୟ ଉଠିବ। ଇଏ ହଉଛି ଲୋକଙ୍କର ପ୍ରଶ୍ନ। ଲୋକଙ୍କର ପ୍ରଶ୍ନକୁ ସାମ୍ନା ନ କରିବା ପାଇଁ ତୁଟ ଗୟା ତୁଟ ଗୟା ତୁଟ ଗୟା। କାରଣ ଯୋଉ ସିନ୍ଟା ମଣିପୁରରେ ଦେଖିବାକୁ ମିଳିଲା, ରାଷ୍ଟ୍ରପତି ଶାସନ, 30 ଫୁଟ ଉପରେ ମରା ହେଇଛି ଡିଜାଇନ ଯେ Narendra Modi is coming, welcome welcome welcome. ଲୋକ ଚଢିକିରି ତାକୁ ଚିରୁଛନ୍ତି। ସ୍କୁଲ ପିଲା 200 ସରିକି ସ୍କୁଲ ପିଲାଙ୍କୁ ଆଣିକି ଇଭେଣ୍ଟ କରାହଉଛି। 200 ସରିକି ସ୍କୁଲ ପିଲା ଇଭେଣ୍ଟ, ଯେତେବେଳେ ଲୋକ ଶୋକରେ ସନ୍ତପ୍ତ, ଦୁଃଖରେ ମ୍ରିୟମାଣ, ଲୋକଙ୍କର ସ୍ୱାଭାବିକ ପ୍ରଶ୍ନ ହଉଛି ରାହୁଲ ଗାନ୍ଧୀ ବାରମ୍ବାର ଆସିବା ସତ୍ତ୍ୱେ, ପାର୍ଲାମେଣ୍ଟରେ କହିବା ସତ୍ତ୍ୱେ, ହବ ରାହୁଲ ଗାନ୍ଧୀ ତାଙ୍କ କାମ କରିଛନ୍ତି, ଆପଣ କୋଉଠି ଥିଲେ? Where you were? ଭୋ ହେଇକି କାନ୍ଦୁଥିଲେ ମହିଳାମାନେ, କିନ୍ତୁ ସେମାନେ କାହିଁକି କାନ୍ଦୁଥିଲେ, କଣ କହୁଥିଲେ? ଗୋଟିଏ ଏଜେନ୍ସି ଠିକା ନେଇଛି ମୋଦିଙ୍କର ପ୍ରଚାର ପ୍ରସାର କରିବା ପାଇଁ, ସେ ଏଜେନ୍ସି ତା ସାଉଣ୍ଡକୁ ମ୍ୟୁଟ୍ କରି ଦୂରଦର୍ଶନରେ ଛାଡ଼ିଲା। ଆପଣ ମଧ୍ୟ ଗୁଗୁଲରେ ତାକୁ ପାଇଯାଇ ପାରିବେ, କିନ୍ତୁ ଇଣ୍ଟରାକ୍ସନରେ ଶବ୍ଦ କଣ ପ୍ରୟୋଗ ହଉଛି ତାହା ଜାଣିପାରିବେ ନାହିଁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ମୋଦିଙ୍କର ଶ୍ରୀଚରଣ ମଣିପୁର ସ୍ପର୍ଶ କରିବା ପୂର୍ବରୁ 43 ଜଣ, ମଣିପୁର ଓଡ଼ିଶା ନୁହଁ, ଛୋଟିଆ ରାଜ୍ୟ, ମାତ୍ର 2 ଜଣ ସାଂସଦ ସେଠି, ଆମର ଏଠି 21 ଜଣ ସାଂସଦ, 43 ଜଣ ଭାରତୀୟ ଜନତା ପାର୍ଟିର ନେତୃତ୍ୱ କହିଲେ ନମସ୍କାର ଗୋପାଲ, ସାମ୍ନା କରିହେବନି ଲୋକଙ୍କୁ, ଇସ୍ତଫା ଦେଇ ଗୁଡ୍ ବାଏ ଟାଟା କହିକି ମୋଦିଙ୍କୁ କହିଲେ। ତେଣୁ ତୁଡଗିଆ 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 ଖବରଟାକୁ ଏପଟେ ସ୍ପ୍ରେଡ କରାଇବାକୁ ହବ। ମୋଦି ପ୍ରଧାନମନ୍ତ୍ରୀ ହବା ଆଗରୁ ମୋରାନ ଆଦିବାସୀ, ମୋରାନ ଗୋଟେ କମ୍ୟୁନିଟି କୁ କହିକି ଆସିଥିଲେ ତମ ନାଁ ବାଉଳାରେ ଟ୍ରାଇବାଲ ତାଲିକାରେ, ସେମାନେ ହଉଛନ୍ତି ଆସାମର ମୂଳ ବାସିନ୍ଦା, ତାଲିକାରେ ଅନ୍ତର୍ଭୁକ୍ତ ହେଇନାହିଁ, ମୁଁ ପ୍ରଧାନମନ୍ତ୍ରୀ ହେଲା ମାତ୍ରକେ ଅନ୍ତର୍ଭୁକ୍ତ କରିଦେବି। କି ଅବସ୍ଥା ଆସାମର ଏରିଏଲ ଭ୍ୟୁ ଦେଖନ୍ତୁ, ଗଣମାଧ୍ୟମ ଆମର କମ ଚର୍ଚ୍ଚା ହଉଛି, ଗଣମାଧ୍ୟମରେ 30,000 କିଲୋମିଟର ରାସ୍ତାଟା ବେଶୀ ଚର୍ଚ୍ଚା ହୁଏ। କି ଅବସ୍ଥା, ମଶାଲ ଧରିକି ରାସ୍ତାରେ ଚାଲିଛନ୍ତି। That is the real welcome to Modi. ସେ କଥା ଚର୍ଚ୍ଚା କରନ୍ତୁ କି ନ କରନ୍ତୁ, ଇଏ ସୋସିଆଲ ମିଡିଆର ଯୁଗ, ଲୋକଙ୍କ କାନରେ ପଡୁଛି। ତା ପୂର୍ବରୁ ଲୋକଙ୍କ କାନରେ ଆଉ ଗୋଟାଏ ଶବ୍ଦ ସୃଷ୍ଟି କରିଦିଅ। ମୋରାନ ଆଦିବାସୀଙ୍କ କଥା ମଧ୍ୟ ଆଲୋଚନା, ଏଇ ହଉଛି ଲୋକଙ୍କର କଥା। ଲୋକଙ୍କର କଥାକୁ ସୁଇଚ୍ ଓଭର କରିବା ପାଇଁ ଯୋଉ ନୂଆ ନାଟକ, ପେଡ୍ ନ୍ୟୁଜ୍ ନିଜେ କହିଲେ ଜଣେ କ୍ୟାବିନେଟ ମନ୍ତ୍ରୀ, ସେ ନାଟକକୁ ମଧ୍ୟ ଲକ୍ଷ୍ୟ କରିବାର ଆବଶ୍ୟକତା ରହିଛି। ମଣିପୁରର ହିଂସା ଆଉ ଆଜି ଭିତରେ 864 ଦିନ ମଧ୍ୟରେ ମୋଦି କଣ ଘରୁ ବାହାରି ନାହାନ୍ତି? 46, 46 ନମ୍ବର୍ସ ବିଦେଶୀ ରାଷ୍ଟ୍ର ସେ ବୁଲି ସାରିଲେଣି, କିନ୍ତୁ ମଣିପୁର ଯିବାକୁ ତାଙ୍କୁ ମନେ ପଡିନଥିଲା ଏପର୍ଯ୍ୟନ୍ତ। ଜାମ୍ମୁ କାଶ୍ମୀର ଗଲେ ନାହିଁ। ଅପରେସନ ସିନ୍ଦୁରକୁ ନେଇକି ପରେ ଡାଇଲଗ ମାରିଲେ, रग रग में सिंदूर। ବହୁତ କଥା ଉଠିଲା। 70 ଜଣ ଏମପି ଲୋକଙ୍କର ପଇସା ଖର୍ଚ୍ଚ କରିକି ବୁଲି ବୁଲିକି ଆସିଲେ। ସରକାର ଘୋଷଣା କଲେ କଣ, खून और पानी एक साथ नहीं बह सकता है। କିନ୍ତୁ ପାଣି ଆଉ କ୍ରିକେଟ, କାରଣ କ୍ରିକେଟର ଦାୟିତ୍ୱରେ ଅମିତ ଶାହାଙ୍କ ପୁଅ ଅଛନ୍ତି, ପାଣି ଆଉ କ୍ରିକେଟ ଏକା ସମୟରେ ହେଇପାରିବ। ମାତ୍ର 3 ମାସ ଯାଇନି ଆଜ୍ଞା, ଯୋଉଠି ପ୍ରତିରକ୍ଷା କହୁଛି ଯେ ପାକିସ୍ତାନ ନୁହଁ, ଚାଇନା ଲଢୁଥିଲା, ସେଠି ଚାଇନା ସାଙ୍ଗରେ ହ୍ୟାଣ୍ଡସେକ୍ କରିକି ଆସିଲେ। ଏବେ ପାକିସ୍ତାନ ସାଙ୍ଗରେ ଅଣ୍ଡରଗ୍ରାଉଣ୍ଡ ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। खून और पानी एक साथ नहीं बह सकता है, लेकिन खून और क्रिकेट एक साथ बह सकता है। 70 ପାଖାପାଖି ସାଂସଦ ସାରା ପୃଥିବୀ ଟୁର ମାରିକିରି ଆସିଲେ। ଆମର ମଧ୍ୟ ଜଣେ ସାଂସଦ, ଭୁବନେଶ୍ୱର ସାଂସଦ ଯାଇଥିଲେ, ଫେରିଲେ, ଲୋକ ଯୋଗାଡ଼ କରିଥିଲେ, ଭୁବନେଶ୍ୱର ରାସ୍ତା ପୋଷ୍ଟର ମରା ହେଲା। ଝିଅ ଫେରିଲା ବିଦେଶରୁ ପାକିସ୍ତାନର ନିନ୍ଦା କରି କରିକି, ପାକିସ୍ତାନକୁ ଆତଙ୍କବାଦୀ ରାଷ୍ଟ୍ର କର ରାଷ୍ଟ୍ର। କେହି ତ ଗୋଟାଏ ରାଷ୍ଟ୍ର ପାକିସ୍ତାନ ଆତଙ୍କବାଦକୁ ନିନ୍ଦା କଲେ, ପାକିସ୍ତାନକୁ ଆତଙ୍କବାଦୀ ରାଷ୍ଟ୍ର ବୋଲି କହିଲେ ନାହିଁ। ଗୋଟେ ରାଲି କରିକି ଫେରିଲେ। ବୈଜୟନ୍ତ ବାବୁ ବି ଯାଇଥିଲେ, ବିଜେଡିର ଡକ୍ଟର ସସ୍ମିତ ପାତ୍ରା ସେ ମଧ୍ୟ ଯାଇଥିଲେ। ପଇସା 70 ପାଖାପାଖି ଲୋକଙ୍କ ଖର୍ଚ୍ଚ ବର୍ବାଦ ହେଲା। ପୁରା ଟୁର, ଗୋଟେ ପିକନିକ ଟାଇପର ଫରେନ ବୁଲିକିରି ଆସିଲେ, କିନ୍ତୁ ଖୁନ ଆଉ ପାଣି ଏକା ସାଙ୍ଗରେ ବୋହିଲା, କ୍ରିକେଟ ବି ଖେଳ ହେଲା। ଇଏ ହଉଛି ନିଆରା ବ୍ୟକ୍ତିତ୍ୱ, ନିଆରା ଚର୍ଚ୍ଚା। ମଣି ଯାଇଥିଲେ ମଣିପୁରକୁ, ସେ କଥାକୁ ଲୁଚେଇବା ପାଇଁ, ସେ ଚର୍ଚ୍ଚାକୁ ଲୁଚେଇବା ପାଇଁ, ସେଠୁ କଣଟା ନିର୍ଯାସ ବାହାରିଲା ସେ ଆଲୋଚନାକୁ ଲୁଚେଇବା ପାଇଁ ଏବେର ଚର୍ଚ୍ଚା ହଉଛି टूट गया, टूट गया, टूट गया। କଣ ବିଜେଡି ଭାଙ୍ଗିଯିବ? ଆଉ ଥରେ ହବ, ଆଉ ଗୋଟେ ପାରାଲାଲ ହବ। କିଏ ନେତୃତ୍ୱ ନେବେ? ସେ କିଏ? ଓହୋ ହୋ, ସେ ରାଜ୍ୟସଭାକୁ ଯାଇଥିଲେ କି? ସେ କିଏ? ଓହୋ ହୋ, ସେମିତି କିଏ ଥିଲେ କି? ଦି ଜଣ ସାଂସଦ ଯୋଉମାନେ ବିକ୍ରି ହେଲେ, ବିଜେଡିର ଥିଲେ, ବିଜେପି କୁ ବିକ୍ରି ହେଲେ। ଲୋକ ମଧ୍ୟ ବିକ୍ରି କିଣା ହେଲା ବେଳେ ଲୋକ ତାଙ୍କ ନାଁ ମନେ ପକେଇଲା, ଆରେ ହେ, ସେମିତି କିଏ ସାଂସଦ ଥିଲେ ଓଡିଶାରେ? ହଁ, ଥିଲେ। ସେଇ କାଟାଗୋରୀ ଲୋକଙ୍କୁ ଆଣିକି ଏବଂ ଗଲା ଭାଇସ ପ୍ରେସିଡେଣ୍ଟ, ଉପରାଷ୍ଟ୍ରପତି ନିର୍ବାଚନ ବେଳେ ବିଜେଡିର ନିରବତାକୁ ଆଳ କରିକି, ବିଜେଡି କାହାକୁ ପକ୍ଷ କରିଥିଲେ ଗୋଟେ ଆଳ ହେଇଥାନ୍ତା, ନିରବ ରହିଲେ ବୋଲି ଗୋଟେ ଆଳ, ଆକୁ ପକ୍ଷ କରିଥିଲେ ଆଳ ହେଇଥାନ୍ତା, ତାଙ୍କୁ ପକ୍ଷ କରିଥିଲେ ବି ଆଳ ହେଇଥାନ୍ତା। ତେଣୁ ଗୋଟେ ମିଛି ମିଛିକା କେନ୍ଦ୍ରବିନ୍ଦୁ ତିଆରି କରିକି ଯେତେ ଚର୍ଚ୍ଚା କରିବା टूट गया, टूट गया, टूट गया, ସେତେ ଲୋକ ଉତ୍ସାହିତ ହେବେ। ସିଏ ଯଦି टूट गया, ତାହେଲେ ଇଏ शायद जोड़ गया। କିନ୍ତୁ ଯୋଉ जोड़ गया, ଗୋଟେ ଏପିସୋଡ କରିଥିଲୁ, ଆମେ କହିଥିଲୁ ଫେସବୁକରେ ଆଧାର କାର୍ଡ ଲିଙ୍କ ହଉ ଖାଲି, ଜଣା ପଡିବ ସୁକୁଟି ସାହୁ ଆଞ୍ଜେଲ ପ୍ରିୟା ବୋଲି। ଓଡ଼ିଶା ସରକାର ଥରେ ମନ୍ତ୍ରିମଣ୍ଡଳକୁ ଆଉ ଥରେ ପୁନର୍ବିନ୍ୟାସ କରିଦିଅନ୍ତୁ, ଥରେ କର୍ପୋରେଟ ବା ନିଗମର ଚେୟାରମ୍ୟାନ ନିଯୁକ୍ତି କରିସାରନ୍ତୁ, ତାପରେ ଯିଏ ଛଣା ହେଇଯିବେ, ତାପରେ ଜଣା ପଡିବେ कौन किस तरफ है, कौन टूट गया, कौन जोड़ गया। ଟିକେ ସବସ୍କ୍ରାଇବ କରିନେବେ। ରହିଲୁ, ବହୁତ ବହୁତ ଧନ୍ୟବାଦ।